ନମସ୍କାର, ମୁଁ ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ପୁଲାଓ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ଘିଅ ଦେବା। ଘିଅ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଜିରା, କଞ୍ଚାଲଙ୍କା ଦେବା। ମସଲାଟା ଭଲ ଭାବରେ ଭାଜି ହେଇଗଲା ପରେ କାଟିକି ଧୋଇକି ରଖିଥିବା ପରିବାଟା ଦେଇଦେବା। ମୁଁ ପରିବାରେ ଗାଜର ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, ମଟର ନେଇଛି। ଏବେ ଗରମ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଅଢ଼େଇ କପ୍ ପାଣି ନେଇଛି।